सबमेरिन म्यूजियम को जाऊँ देखुं एटा समुद्र कूल म्यूजियम ये अच्छे कलर बदलू देखो जाऊँ आम से सबमेरिन म्यूजियम देखो बढ़िया कलर चेंज होपरे जहाज जाऊँ देख ओ इंटरेस्टिंग एंट्री कुआडे आम जानूनु जाऊँ देखा टिकट तो आम हाथ में अच्छे कर सारी यहाँ हूँ सबमेरिन सबमेरिन बोले समुद्र भितर रोहुथिबा जहाज जोटे कि आमर युद्ध सामान जाक रही था फ्लाइट रे बम फम सेटा हूँ सबमेरिन यहाँ समुद्र भितर पूरा गभीर जल भितर रही था ना कौन देखुं आप पूरा स्टेचू भाई देखा देख स्माइल पूरा स्टेचू देख देखो स्टैचू मैन देखो वाओ वंडरफुल ये कौन सी मूर्ति नुहति ये असली मनीष अटंती आपण मैंने जदि केबे आंध्रा वाइजाक आसंती ताले वाइजाक सी बीच रो पार्श्व रे निश्वास मध्य नौ ना देखो पूरा निश्वास पूरा बंद आउ आमे आंध्रा रो वाइजाक सी बीच रे जाउ छु सी बीच पाका पकी वाह एटा हूँ टिकट काउंटर आम सॉरी टिकट कर सारी तो आम सीधा पलाऊ इे देखो आइला सबमेरिन सबमेरिन देखु कलर चेंज होटा हूँ आंकर जोटा कि हुकु कह जाए देखु एटा हुकुटा चेन लगी चेन लगी सियाड़ देखो पानी जहाज वर्तमान आज्ञा हाँ ओके ओके बर्तमान से सबमेरिन भितर जावा भितर में पशुचु इे रास्ता प्लीज डू नॉट टच यह छुईबा को संपूर्ण मना वंडरफुल नाइट मास मास धरिकी एटा समुद्र भितर थाए बर्तमान आग को जीवा मेसीन टा लगी वाओ ये कौन अच्छी सबमेरिन पाई वाश स्पेसटा अच्छी जोटा कि आम बेसिन कहूँ स्पेस अच्छी एड अच्छी फॉक्स जन कि अच्छी एटा स्टैच्यू तांकर ड्रेस मध्य अच्छी कैप्टेन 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 यूनिफॉर्म एटा बैटरी पिट
ଇଆଡ଼େ ଆଉ ଜଣେ ପାଇଲଟ୍ ଅଛନ୍ତି। ଏଇଟା କ'ଣ ଲେଖା ହେଇଛି? ଓ ବହୁତ ଖୁସି ଲାଗୁଛି ଦେଖିକି। ଏ ବାପାରେ 17 ଜଣ ଶୋଇଥିଲା ବେଳେ ଲାଗୁଥିଲା। ଜାହାଜ ଭିତରେ ବର୍ତ୍ତମାନ ଶୋଇଛନ୍ତି। ଏଠି ଦେଖନ୍ତୁ ତଳେ ବି ଆଉ ଉପରେ ବି ଆଉ ଶୋଇପାରିବେ। ଏଇଟା ତଳେ ଶୋଇଛନ୍ତି, ଉପରେ ବି ଆଉ ଶୋଇପାରିବେ। ଏଇଟା ବୋଧେ ଖୋଲିବାକୁ ମନା ହେଇଛି, ସେଇଠି ତାର ନିଦ ଭାଙ୍ଗିଯିବ। ଏଇଠି ପୁଣି ବେଡ୍ ଯାକ ଅଛି ଦେଖ। ପୁରା ଛୋଟିଆ ଲଜ୍ ସିଷ୍ଟମ୍, ହୋଟେଲ ସିଷ୍ଟମ୍। 1 2 3 ଜଣ ଆରାମସେ ଶୋଇପାରିବେ। ଆଉ ଇଆଡ଼େ ସୋଫା ସେଟ୍ ଅଛି। ଏଇଠି ସୋଫା ସେଟ୍ ଏଇଠି। ଆଉ ମହାଶୟ ମାନେ ଖାଉଛନ୍ତି। ଆରିହାଣ୍ଟ ଏଇଟା MH ଚୋତବିନ୍ଦ ନା କ'ଣ ଏଟା ଭଲରେ ଦେଖା ବି ଯାଉନି। ଯାଏଙ୍ଗେ ଓ ପାଣି ଦେଖିବା ପାଇଁ ଏଟା ତଳେ ଦେଖାଯାଉଛି। ସବୁ ଜିନିଷ ଦେଖିବା ପାଇଁ। ଏଇଠି ଆଉ ଜଣେ ଶୋଇଛି। ଏଇଟା ଲେଖା ହେଇଛି ଏକ୍ଜିକ୍ୟୁଟିଭ ଅଫିସର ଆଣ୍ଡ ଚିଫ୍ ଇଞ୍ଜିନିୟର କ୍ୟାବିନ୍। ଏଇଟା ସ୍ପେଶାଲିଷ୍ଟ ପାଇଁ ଦୁଇଟା ଅଛି। ଆଉ ଥରେ ମୁଁ ଦେଖାଉଛି। ସେମାନେ ଯା ଇଣ୍ଟରେଷ୍ଟିଂ ଫଳ କେବେ ସରୁନାହିଁ, ସେମାନେ କେବେ ଖାଉନାହାନ୍ତି। ବହୁତ ଭଲ। ଜଷ୍ଟ ଏଇଟା ଗୋଟେ ବୁଝେଇବା ପାଇଁ ରଖା ହେଇଛି। ଦେଖନ୍ତୁ ଭିତରେ ସବୁ ମେସିନ୍ ଫେସିନ୍ କେତେ ଲାଗିଛି। ଜାଲି ପଡ଼ିଛି ଯଦ୍ୱାରା କି ନ ଭାଙ୍ଗୁ। ଟଏଲେଟ୍ ସୁବିଧା ଅଛି। ଏଠି ଦେଖନ୍ତୁ ଯାହାକୁ ଟଏଲେଟ୍ ଲାଗିବ। ଇଆଡ଼େ କ'ଣ ଅଛି? ସେ ସିଆଡ଼େ କ'ଣ ବନେଇଛନ୍ତି ଭାଇ, ଦେଖିଲେ ବାୟା ହେବାର ହଉଛି। ଇଆଡ଼େ ବି ଆଉ ମେସିନ୍ ରୁମ୍, ଓନ୍ଲି ମେସିନ୍ରେ ହିଁ ସବୁ ଫୁଲ୍ ହେଇଛି ଜିନିଷ। ଲୋକ କୋଉଠି ରହୁଛନ୍ତି, କୁଆଡ଼େ ଯାଉଛନ୍ତି? ଲୋକ ପାଇଁ ଆଉ ଅଲଗା ସିଆଡ଼େ ଶୋଇଲେ ପରା ଆଜ୍ଞା। ଏଇଟା ଭିତରେ ଯିବାକୁ ପଡ଼ିବ। ଦେଖନ୍ତୁ ପାହାଚ ଅଛି, ଏଠି ଗ୍ଲାସ୍ ଖୋଲିକି ଭିତରେ ଯିବାକୁ ପଡ଼ିବ। ଏଇଟା ଦିଗ କେଉଁ ଦିଗରେ ନେବାକୁ ପଡ଼ିବ ସେଇଟା ଷ୍ଟେରିଂଟା। ଇଆଡ଼େ ବ୍ୟସ୍ତରେ ଅଛନ୍ତି। ରେଡ଼ିଓ ରିସିଭର ସମସ୍ତେ ପ୍ରଫେସନାଲ ସ୍ପେଶାଲିଷ୍ଟ ଯାକ। ଏଇଠି ମଧ୍ୟ ବେଡ୍ ଖାଲି। 1 2 3 3ଟା ବେଡ୍। ସମୁଦ୍ର ଭିତରେ ଯିବା ପାଇଁ ପୁରା ଫୁଲ୍ ସରଞ୍ଜାମ ଯାହା ଆବଶ୍ୟକ ସବୁ ୱାଟର ପ୍ରୁଫ୍ରେ ଅଛି। ସବମରିନ୍ ଚେଷ୍ଟ। ଏଇଟା ବେଡ୍ ଖାଲି ଅଛି। ଓହୋ ଏଇଟା କ'ଣ ଜିନିଷ ରଖୁଛନ୍ତି? ଓ କୁକିଂ କରୁଛନ୍ତି। ଦେଖନ୍ତୁ କେତେ ବୋଧେ ଇଡଲି ବନା ହେଉଛି। ସିଆଡ଼େ ରାଇସ୍ ବନା ହେଉଛି। ଇଡଲି ସାମ୍ବର ସବୁ। ତେଲ ଲାଗିଛି। ଏଇଟା ଏସି ପାଇଁ କରାହେଇଛି। ବଢ଼ିଆ ପବନ ହେଉଛି। ବୋଧେ ବାହାରକୁ ଯିବାକୁ ପଡ଼ୁଛି, ଆଉ ତଳେ ଯିବାକୁ ପଡ଼ୁଛି। ଆମେ ଏଇଟା ଉପର ଅଂଶରେ ଥିଲୁ। ୱେଲ୍ ଲେଭେଲ୍ ଏଇଟା ଦେଖେଇବ ଯେ ଆଉ ସବମେରିନରେ କେତେ ତେଲ ଅଛି, ଇଞ୍ଜିନରେ କ'ଣ ପ୍ରୋବ୍ଲେମ୍ ଅଛି ସବୁ ଦେଖେଇବ। ଏଇଟା ଇଞ୍ଜିନ୍ କଣ୍ଟ୍ରୋଲ ରୁମ୍। ଯେଉଁ ପିଲାମାନେ ପଢ଼ୁଛନ୍ତି ସେମାନେ ଆସିକି ଏଇଟା ଦର୍ଶନ କରିପାରିବେ। ଏଇଟା ଗୋଟେ ଶିଖିବା ପାଇଁ ବହୁତ ସୁନ୍ଦର ବିଷୟ ଏବଂ ଜାଗାଟା ଉଠେ ଏବଂ ସବୁ ବିଷୟ ଗୋଟେ ନଲେଜ ମାନେ ଜାଣିବା ପାଇଁ। ଏତେ ବଡ଼ ସାମାନ ଏତେ ଓଜନର ସମୁଦ୍ର ଭିତରେ ରହୁଛି। କମ୍ପାର୍ଟମେଣ୍ଟ 6 କମ୍ପାର୍ଟମେଣ୍ଟ। ଆଜ୍ଞା ଦେଖିକି ମୋବାଇଲ ଥରେ ପଡ଼ିଲା ବୋଇଲେ ଆଉ ପାଇବାଟା କଷ୍ଟ। କେତେ ଜିନିଷ ରହିଛି ବାବା। ହେଲାଣି ଏଇଟା ବି ବେଡ୍ 3ଟା ଅଛି।
ଶୋଇବାକୁ ଅଭାବ ନାହିଁ, ସବୁ ଜାଗାରେ ବେଡ୍ ଅଛି। ଆମର ବ୍ରହ୍ମପୁର ଭାଇମାନେ ମଧ୍ୟ ଅଛନ୍ତି ଦେଖନ୍ତୁ। ସମୁଦ୍ର ବର୍ତ୍ତମାନ ଦେଖନ୍ତୁ। ୱାଓ, ଏଠି ହଉ ସମୁଦ୍ର ବିଚ୍। ଭାଇ ଆପଣଙ୍କର କୋଉଟେ? ବ୍ରହ୍ମପୁର। ଦୁଇ ଜଣଙ୍କର ସବୁ ଏଠି କାମ କରନ୍ତି? ହଁ ହଁ, ଖୁସି ଲାଗିଲା। ଆମେ ଅନ୍ୟ ରାଜ୍ୟରେ ଥାଇକି ଗୋଟେ ସେମ୍ ରାଜ୍ୟର ଲୋକ ଯଦି ମିଶୁଛୁ, ଖୁସିର ବିଷୟ। ଆପଣମାନଙ୍କୁ ଦେଖିବା ପାଇଁ ବି ଏକା ପରି ଲାଗୁଛି। ଭଲ ଲାଗିଲା। ଓକେ, ଆସୁଛୁ ବ୍ରଦର। ଏଇଟା ଦେଖୁଛନ୍ତି ଫ୍ୟାନ୍ ପୂର୍ବରୁ ଯେଉଁ ଏଇଟା ଅଛି, ଏଇଟା ହେଉଛି ସବମେରିନ୍ର ମଙ୍ଗଟା। ଆଉ ଯିଏ ଚଲେଇବ ସେ ଲୋକଟା ଏଇଟାକୁ ହିଁ କଣ୍ଟ୍ରୋଲ କରିବ। ଏଇଟା ଯୁଆଡ଼େ ବୁଲିବ ସେ ଦିଗରେ, ଆଉ ଏ ସବମେରିନ୍ଟା ବୁଲିବ ସେଇଠି। ଫ୍ୟାନ୍ ଲାଗିଛି ଦେଖନ୍ତୁ। ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ ଦେଖେଇବି। ମଙ୍ଗ ହେଉଛି ଏଇଟା। ଏଇଟା ଯେଉଁ ଦିଗରେ ଦେଖିବ ସେ ଦିଗରେ ଏଇଟା ଯିବ। ଦେଖନ୍ତୁ ଫ୍ୟାନ୍, ଏଇଟା ଟୋଟାଲ ସବମେରିନ୍କୁ ଝିକିବ। ଆଉ ଏଇଟା ଦେଖୁଛନ୍ତି ଆପଣ, ସେ ଏଇଟା ହେଉଛି ତଳେ ବୁଡ଼େଇବାଟା। ଏଇଟା ଯଦି ତଳେ ହେଲା ତାହେଲେ ସବମେରିନ୍ଟା ପୁରା ତଳେ ଯିବ। ଏଇଟା ଯଦି ଉପରେ ହେଲା ବୋଇଲେ ସବମେରିନ୍ଟା ଉପରେ ବାହାରିବ। ଦେଖନ୍ତୁ ଏଇଟା ଗୋଟେ ମାଛର ଇଏ ଭଳିଆ ଅଛି। ଏଇଟା ଫ୍ୟାନ୍ ଲାଗିଛି। କେଡ଼େ ବଡ଼ଟା ଦେଖନ୍ତୁ। ଏଇଟା ଯିବାକୁ ବି ପ୍ରାୟ 30-40ଟା ଷ୍ଟେପ୍ସ ଚାଲିକି ଯିବାକୁ ପଡ଼ିବ ଉପରେ।